ବଲାଙ୍ଗୀର ସହର ମଧ୍ୟରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ତତ୍ପର ରହି ଜନହିତରେ କାର୍ଯ୍ୟ କରିଆସୁଛନ୍ତି, ଯାହାକୁ ନେଇ ପ୍ରାୟ ସବୁ ସମୟରେ ପ୍ରଶାସନର ମତବ୍ୟକ୍ତ ନିତ୍ୟାନ୍ତ ଆବଶ୍ୟକ ମଧ୍ୟ ହୋଇଥାଏ, ଯାହା ପ୍ରାୟ ସମୟରେ ବଲାଙ୍ଗୀର ସହର ସହ ଜିଲ୍ଲାଗୁଡ଼ିକରେ ଫେଲ୍ ମାରୁଥିବା ମଧ୍ୟ ନଜରକୁ ଆସିଛି, ଯାହାର ନଗ୍ନ ନମୁନା ଆଜି ବଲାଙ୍ଗୀର ସହର ମଧ୍ୟରେ ଥିବା ରିଜର୍ଭ ପୋଲିସ ତଥା ସଂରକ୍ଷିତ ଆରକ୍ଷୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଝଲଝଲ ହୋଇ ଦେଖାଯାଉଥିଲା, ଯେଉଁଥିରେ ସାମ୍ବାଦିକକୁ ଅପମାନ ଭଳି ଦୁର୍ବ୍ୟବହାର ପ୍ରସଙ୍ଗ ଏବେ ଲୋକଲୋଚନକୁ ଆସିଛି ଓ ଜିଲ୍ଲା ସହ ସହରର ସାମ୍ବାଦିକ ସଂରକ୍ଷିତ ଆରକ୍ଷୀ କାର୍ଯ୍ୟାଳୟ ରାସ୍ତା ପାର୍ଶ୍ୱରେ ଥିବା ଏକ ଷ୍ଟଲ୍ ସମ୍ମୁଖରେ ଡିଜି ତଥା ପୋଲିସ ନିର୍ଦ୍ଦେଶକ ଶ୍ରୀ ଅଭୟଙ୍କ ପ୍ରତିକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିଛନ୍ତି। ତେବେ ସୂଚନା ଅନୁସାରେ ଆଜି ସକାଳୁ ହେଲିପ୍ୟାଡ୍ରେ ଡିଜି ଶ୍ରୀ ଅଭୟ ମନୋହରପୁର ହେଲିପ୍ୟାଡ୍ରେ ଅବତରଣ ପରେ ସାମ୍ବାଦିକକୁ ନିଜ ପ୍ରତିକ୍ରିୟା ସକାଳ 11:15 ସମୟ ମଧ୍ୟରେ ଦେବା ପାଇଁ ବଲାଙ୍ଗୀର ଏସ୍ପି ଶ୍ରୀ ନୀତିନ କୁଶଲକରଙ୍କ ତତ୍ତ୍ୱାବଧାନରେ ସୂଚନା ରହିଥିଲା, ଯେଉଁଥିରେ ସହରର ସମସ୍ତ ଗଣପ୍ରତିନିଧି ଅପେକ୍ଷାରତ ଥିଲେ ଗେଟ୍ ସମ୍ମୁଖରେ, ଯାହା ପ୍ରଶାସନିକ ସ୍ତରରେ ସାମ୍ବାଦିକଙ୍କୁ କୌଣସି ପ୍ରକାର ସୁବ୍ୟବହାର କି କୌଣସି ସମ୍ମାନ ନ ଚଢ଼ାଇ ପ୍ରତିକ୍ରିୟା ଦେବା ପାଇଁ ଆମନ୍ତ୍ରିତ କରିବା ସହ ଦୁର୍ବ୍ୟବହାର କରିଥିବା ପ୍ରସଙ୍ଗକୁ ନେଇ ପ୍ରତିବାଦରେ ଡିଜିଙ୍କ ପ୍ରତିକ୍ରିୟାକୁ ବର୍ଜନ କରି ପ୍ରତିବାଦ ଜଣାଇଛନ୍ତି ପୋଲିସ ପ୍ରଶାସନ ବିରୋଧରେ, ଏବଂ ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନର ଏଭଳି ପ୍ରଦର୍ଶନ ସାମ୍ବାଦିକଙ୍କ ପ୍ରତି ଜାରି ରହେ ତେବେ ତାହା ସହ୍ୟ କରିବ ନାହିଁ ସାମ୍ବାଦିକ ସଂଘ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ସାର୍ ଆସିଥିଲେ ବଲାଙ୍ଗୀର ଗସ୍ତରେ। ପୋଲିସ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲ ସାର୍ ଏବଂ ଟାଉନ ଥାନା ଅଧିକାରୀ ପୃଥକ ପୃଥକ ଭାବେ ମେସେଜ ଦେଇକରି ବଲାଙ୍ଗୀରର ଗଣମାଧ୍ୟମକୁ ଇନଭାଇଟ୍ କରିଥିଲେ 11:15 ସମୟରେ ରିଜର୍ଭ ପୋଲିସ ପଡ଼ିଆରେ ପ୍ରେସ୍ ବ୍ରିଫ୍ କରିବେ ବୋଲିକରି। ସେହି ଅନୁସାରେ ସାମ୍ବାଦିକମାନେ 15-20 ମିନିଟ୍ ପୂର୍ବରୁ ଯେତେବେଳେ ଆସିଲେ ରିଜର୍ଭ ପୋଲିସର ଗେଟ୍ ଯେନ୍ତା ଅଛି ଅଫିସର, ସେ ଗେଟ୍ରେ ଯେନ୍ ଇନ୍ଷ୍ଟ୍ରକ୍ସନ୍ ଦିଆହେଇଥିଲା, ଯେନ୍ ସେନ କର୍ତ୍ତବ୍ୟରତ ପୋଲିସ କର୍ମଚାରୀମାନେ ଥିଲେ, ସେମାନେ ସାମ୍ବାଦିକମାନଙ୍କୁ ଭିତରକେ ଯିବାକେ ନେଇଥିଲେ। ସେମାନେ କହିଲେ ଏସ୍ପି ମନା କରିଛନ୍, ଭିତରକେ ଆମେ ନେଇ ଛାଡ଼ୁ। ଇଭିନ୍ କେତେଟା ସାମ୍ବାଦିକର ସେମାନେ ବାଇକ୍ର ହ୍ୟାଣ୍ଡେଲ୍ କି ଆଉ କାଣା କାଣା ବି ଧରିକି ସେମାନଙ୍କୁ ଗୋଟେ ମିସ୍ବିହେଭ୍ କଲା ଭଳିଆ ଗୋଟେ ପରିସ୍ଥିତି ସେନ ଦେଖାଯାଇଥିଲା, ଯାହାକି ପ୍ରତିବାଦ କରିକିରି ସାମ୍ବାଦିକମାନେ ରିଜର୍ଭ ପୋଲିସ କାର୍ଯ୍ୟାଳୟ ଆଗରେ ରହିଯାଇଥିଲେ। ଇଭିନ୍ ଏସ୍ପି ବି ଆସିଥିଲେ, ଏସ୍ଡିପିଓ ବି ଆସିଥିଲେ, ଚାଲନ୍ ବୋଲିକିରି ଭିତରକେ। ସମସ୍ତେ ଯେହେତୁ ମିସ୍ବିହେଭ୍ କରାହେଇଛି ଆମକୁ, ପୋଲିସ ବାରମ୍ବାର ଏନ୍ତା କରୁଛେ, ଆମେ ଭିତରକେ ନେଇ ଯାଉଁ ବୋଇଲେ, ଏବଂ ପୋଲିସର ମାନେ ପୋଲିସ ମହାନିର୍ଦ୍ଦେଶକର କାର୍ଯ୍ୟ ଯେନ୍ ମାନେ ପ୍ରୋଗ୍ରାମ୍ରେ ଥିଲା ସେଟାକେ ସାମ୍ବାଦିକ ବଲାଙ୍ଗୀର ସାମ୍ବାଦିକମାନେ ବୟକଟ୍ କରିଦେଲେ। ଆମେ ଭିତରକେ ନେଇ ଯାଉ, ଯେହେତୁ ଆମକୁ ଦୁର୍ବ୍ୟବହାର ଦେଖାଲେ ଡାକିକିରି ବି ଆମେ ନେଇ ଯାଉ ବୋଲେ, ତ ଆଗାମୀ ଦିନରେ ବି ଯଦି ପୋଲିସ ଏନ୍ତା ପ୍ରକାର ବ୍ୟବହାର ଦେଖାବା, ଆଗାମୀ ଦିନରେ ବି ସାମ୍ବାଦିକମାନେ ଏଇ ପ୍ରକାର ତାଙ୍କର ମନୋଭାବ ରଖିବେ। ଆଗରୁ ବି ଅନେକ ଭିଭିଆଇପି କାର୍ଯ୍ୟକ୍ରମରେ ମାନେ ଯେନ୍ ବି ଭିଭିଆଇପି କାର୍ଯ୍ୟକ୍ରମ ହେଉଛି, ସାମ୍ବାଦିକମାନେ ବି ତ ନିଜର ଘର ଲାଗି କୌଣସି କାମ ନାଇଁ କରବା, ସେମାନେ ବି ସମାଜ ଲାଗି ହିଁ ଯେତେବେଳେ କାମ କରୁଛନ୍, ତ ପୋଲିସ ପ୍ରଶାସନ ଏବଂ ସାମ୍ବାଦିକର ମାନେ ମିଳି ସହଯୋଗରେ ଏକା ହେବାର କଥା। ଏବଂ ସାମ୍ବାଦିକମାନେ ଦାବି କରିବେ ବିଭିନ୍ନ ସମୟରେ ଯେନ୍ ବି ଭିଭିଆଇପିମାନଙ୍କର ଗସ୍ତ ହେଉଛି କି ଆ ବି କୌଣସି ଡେଭଲପମେଣ୍ଟାଲ କାମ ହେଉଛି, ସାମ୍ବାଦିକମାନଙ୍କୁ ବି ପ୍ରପର୍ଲି ସେଥିରେ ସାମିଲ କରାଯାଉ, ସହଯୋଗ ତାଙ୍କର ନିଆଯାଉ। ଏବଂ ଏବେ ଦୁଇଟା ନେ ସେଇ ଆମେ ଡାକିଦେମା ଆର୍ ବାଟରେ ତାଙ୍କୁ ବର୍ଷା ଦେଇଥିମା ବେଇଜ୍ଜତ କରିକିରି, ତାର ଦ୍ୱାରା ତାଙ୍କର ବି ଡିଗ୍ନିଟି ମାନେ ହ୍ରାସ ପାଉଛେ, ଆର୍ ସାମ୍ବାଦିକମାନଙ୍କ ଡିଗ୍ନିଟି ଯଦି ଯେନ୍ ଜାଗାରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେନ କୌଣସି ପ୍ରକାର ସାମ୍ବାଦିକ ସଂଘ ପକ୍ଷରୁ ସାଲିସ୍ ନାଇଁ କରାଯାଏ। ନିଶ୍ଚିତ ଭାବରେ ଆଜି ଯେନ୍ କାର୍ଯ୍ୟକ୍ରମ ବା ଯେନ୍ ପୋଲିସମାନଙ୍କୁ ଯେନ୍ ମାନେ କର୍ମଚାରୀମାନେ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁର୍ବ୍ୟବହାର ଦେଖାଲେ ବୋଲି ଅଭିଯୋଗ ହେଲା, ତାପରେ ସାମ୍ବାଦିକମାନେ ଡିଜିପିଙ୍କର କାର୍ଯ୍ୟକ୍ରମକୁ ନେଇଛି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ପୋଲିସ ତାର ମାନେ ବନ୍ଧୁତ୍ୱ ଭାବ ଯଦି ନେଇ ପ୍ରଦର୍ଶନ କଲା, ଆଗାମୀ ଦିନରେ ବି ପ୍ରକାର ସମ୍ପର୍କ ରହିବା ପୋଲିସ। ବଲାଙ୍ଗୀରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।